ଲୋକ ଟ୍ରେଡିଂ କରିବା ପାଇଁ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଶୋ କରୁଛନ୍ତି? ଆକ୍ଚୁଆଲି ୟା ପଛରେ ସବୁଠୁ ବଡ଼ କାରଣ ହେଉଛି ଟଙ୍କା, ରାଇଟ୍? ଆଜିକାଲି ଯେଉଁ ସିଚୁଏସନ୍ ଚାଲିଛି, ଲୋକ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ରାଇଟ୍? ବିଜନେସ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ତ ସବୁ କିଛି କରିବା ପାଇଁ ସେ ଅଲରେଡ଼ି ବୁଝିସାରିଛନ୍ତି ଯେ ଆମକୁ ବହୁତ ସାରା ମେହନତ କରିବାକୁ ପଡ଼ିବ, ଓକେ? ବଟ୍ ଟ୍ରେଡିଂଟା ସେମାନେ ସିମ୍ପଲି ବହୁତ ସାରା ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଦେଖୁଛନ୍ତି, ଟେଲିଗ୍ରାମରେ ଆଜିକାଲି ବହୁତ ସାରା ଚ୍ୟାନେଲ୍ ହେଲାଣି, ତ ସେଇଠି ଆକ୍ଚୁଆଲି ସେମାନେ ଦେଖୁଛନ୍ତି ବହୁତ ଜଣ ପ୍ରଫିଟ୍ କରୁଛନ୍ତି, ଖାଲି ପ୍ରଫିଟ୍ ପ୍ରଫିଟ୍ ପ୍ରଫିଟ୍, କିନ୍ତୁ ସେଥିରେ ଲସ୍ ବି ହେଉଛି, ସେଇଟା ଯେହେତୁ ସେମାନଙ୍କ ଆଗରେ ହାଇଲାଇଟ୍ କରାଯାଉନି, ତ ସେ ସେଇଟାକୁ ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଏଥିରେ ଆକ୍ଚୁଆଲି ବହୁତ ଜିନିଷ ପ୍ରଫିଟ୍ ହେଉଛି, ତ ଆମେ ବି ପ୍ରଫିଟ୍ କରିବା, ତାଙ୍କ ଭଳି ଆମେ ବି ପଇସା କମେଇବା, ତ ସେଇ ଆଟ୍ରାକ୍ସନ୍ଟା ଆକ୍ଚୁଆଲି ସମସ୍ତଙ୍କୁ ବିଗାଡ଼ି ଦେଇଛି, ସମସ୍ତେ କିଛି ଆର ଆକ୍ଚୁଆଲି କ'ଣ କଲେ ଆମେ ଜିନିଷଟା ଶିଖିପାରିବା ବା ଆକୁ କେମିତି ଭଲରେ କରିପାରିବା, କିଛି ନ ବୁଝି ନ ବିଚାରି ଡାଇରେକ୍ଟଲି କହୁଛନ୍ତି ଆମେ ଟ୍ରେଡ୍ କରିବୁ ପ୍ରଫିଟ୍ କରିବୁ, ଆଉ ସେମାନେ ବିନା ନଲେଜ୍ରେ ମାର୍କେଟକୁ ଆସିଯାଉଛନ୍ତି ଆଉ ଟ୍ରେଡ୍ କରିବା ଷ୍ଟାର୍ଟ କରୁଛନ୍ତି। ବଟ୍ ମୁଁ ଏତିକି ଜିନିଷ କହିବି, ଯେଉଁମାନେ ବି ଭାବୁଛନ୍ତି ଟ୍ରେଡ୍ କରିବି ଆଉ ଇଣ୍ଡଷ୍ଟ୍ରିକୁ ଆସିବି, ବହୁତ ହି ବଢ଼ିଆ ଚଏସ୍ ତାଙ୍କର, ଚଏସ୍ କିଛି ଖରାପ ନାହିଁ। ବଟ୍ ତା ପୂର୍ବରୁ ଆପଣଙ୍କୁ ବୁଝିବା ଦରକାର ଯେ ଟ୍ରେଡିଂ ଖାଲି ନଲେଜ୍ର ଗେମ୍ ନୁହେଁ, ଖାଲି ଆପଣ ଯଦି କିଛି ଷ୍ଟ୍ରାଟେଜି ଶିଖି ଯାଉଛନ୍ତି ତାହେଲେ ପଇସା କମେଇଦେବେ, ଟ୍ରେଡିଂରେ ଆପଣଙ୍କୁ ସାଇକୋଲୋଜିକାଲି ଫିଟ୍ ହେବା ବହୁତ ହି ମ୍ୟାଟର କରେ, ରାଇଟ୍? ତ ଅନ୍ୟମାନେ ଯେଉଁମାନେ ବି ପଇସାକୁ ଦେଖି ଆଟ୍ରାକ୍ଟ ହେଇକି ଆସୁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମାଇଣ୍ଡକୁ ଚେଞ୍ଜ କରନ୍ତୁ, ମାଇଣ୍ଡରେ ଆପଣ ମାନେ ଆକୁ ବୁଝନ୍ତୁ ଭଲରେ କି ଆକ୍ଚୁଆଲି ଏଥିରେ ରିସ୍କ କ'ଣ ରହିଛି, ରାଇଟ୍? ଏଥିରେ ବି ରିସ୍କ ରହିଛି, ତ ରିସ୍କ ଫ୍ୟାକ୍ଟର ବୁଝନ୍ତୁ, ୟା ବିଷୟରେ କମ୍ପ୍ଲିଟ୍ ନଲେଜ୍ ନିଅନ୍ତୁ, ତାପରେ ଆସନ୍ତୁ, ତାହେଲେ ଯାଇକି ଆପଣ ଯେଉଁ ଡ୍ରିମ୍ ଦେଖିକି ଭାବୁଛନ୍ତି ଇଣ୍ଡଷ୍ଟ୍ରିକୁ ଆସିବେ, ଅନ୍ୟମାନଙ୍କ ଭଳିଆ ସକ୍ସେସଫୁଲ୍ ଟ୍ରେଡର୍ ଭଳିଆ ପଇସା କମେଇବେ, ତାହେଲେ ହିଁ ଆପଣ ସକ୍ସେସଫୁଲି ପଇସା କମେଇ ପାରିବେ। ଅଦରୱାଇଜ୍ ଏଠି ଇଣ୍ଡଷ୍ଟ୍ରିରେ ପଇସା କମେଇବା ବହୁତ ହି ଡିଫିକଲ୍ଟ, ରାଇଟ୍? ସମସ୍ତେ ଆପଣଙ୍କୁ କହିବେ, ଆଟ୍ରାକ୍ଟ କରିବେ କି ମୁଁ କମଉଛି ଏତିକି ଟଙ୍କା କମଉଛି ସେତିକି ଟଙ୍କା କମଉଛି, ବଟ୍ ଆପଣ ସେ କାବିଲିୟତ ପାଇଁ ଆପଣଙ୍କୁ ସେତିକି ମାର୍କେଟରେ ଟାଇମ୍ ବି ଦେବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ରାତାରାତି ଭାବୁଛନ୍ତି ଆକୁ ଶିଖିକି ପଇସା କମେଇଦେବେ, ସେଇଟା ବି ଏତେ ଇଜି ନୁହେଁ, ଆପଣଙ୍କୁ ସେ ମାର୍କେଟରେ ଟାଇମ୍ ଦେବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ସେତିକି ପେସେନ୍ସ ରଖିବାକୁ ପଡ଼ିବ, ତାପରେ ହିଁ ଆପଣ ଏକ୍ସପେକ୍ଟ କରିପାରିବେ ଯେ ମୁଁ ଏଥିରେ କିଛି କମେଇ ପାରିବି, ରାଇଟ୍? ବଟ୍ ନୋ ଡାଉଟ୍ ପ୍ରଫେସନ୍ ବହୁତ ବଢ଼ିଆ, ଶିଖିବାକୁ ଜଣେ ଚାହିଁଲେ ଆଉ ସବୁ ଯଦି ରିସୋର୍ସେସ୍ ତା ପାଖରେ ଆଭେଲେବୁଲ୍ ତା ପାଖରେ ଅଛି, ତାହେଲେ ସେ ଆରାମସେ ଜଣଙ୍କ ଗାଇଡ଼ଲାଇନ୍ ଯଦି ସେ ତାକୁ ପ୍ରପର୍ଲି ଶିଖୁଛି, ତାହେଲେ ବହୁତ ବଢ଼ିଆ ସେ କରିପାରିବ।